ଜୟ ଜଗନ୍ନାଥ, ଶୁଭରାତ୍ରି। ମୋ ଝିଅ ଖାଇ ପିଇ ସାରିଲା, ପାଠ ପଢ଼ି ସାରିଲା, ଶୋଇବାକୁ ଆସିଲା ଏବଂ ଶୋଇଲା ବେଳେ ତା ମାମା ତାକୁ କହିଲା, ଝୁଅ ଟିକେ ମୋ ଗୋଡ଼ ମୋଡ଼ିଦେଲୁ। ମୋ ଝୁଅ କେଡ଼େ ଆନନ୍ଦରେ ତା ମାମାର ଗୋଡ଼ ମୋଡ଼ୁଛି। ତା ମାମା ବହୁତ ଖୁସି ହେଇକି ତା ଝିଅର ଟିକେ ପ୍ରଶଂସା କରିଦେଲା। ମୋ ଝିଅ ଆଉ ଟିକେ ଗେହ୍ଲେଇ ହେଇକି ତା ମାମାର ଗୋଡ଼ ମୋଡ଼ିବାକୁ ଲାଗିଲା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଝିଅ, ତୁ ଚାକିରି କରିବୁ ନା ବିଜନେସ୍ ମୋ କରିବୁ? ଝୁଅ ଗୋଡ଼ ମୋଡ଼ିଲେ କ'ଣ କରିବୁ? କେତେ ଆନନ୍ଦ ମିଳେ କ'ଣ କରିବୁ? ମା ମାନଙ୍କୁ। ଝୁଅ, ଯାହା ଘରେ ଝୁଅ ଅଛି, ନିଶ୍ଚିତ ଆପଣମାନେ ଅଙ୍ଗେ ନିଭାନ୍ତୁ। ଝୁଅ ଜନ୍ମ କଲେ ଗରମ ଲାଗୁଛି? ସାର୍ଥକ ହେଇଯିବ। ଆପଣମାନେ ଜାଣିଥିବେ, ଝୁଅ ହେଲା ବାପାର ଅଲି ଅଳି ଏବଂ ଗେହ୍ଲା ସୁନା ନାକି ହେଇଥାନ୍ତି। ଆଉ ମୋର ତ ଇଏ ଗୋଟିଏ ବୋଲି ଝିଅ। କଥା କାହିଁ ଆସୁନି ତା ପାଟିରୁ? ମୋ ଝୁଅ ଭଳିଆ ଅତି କିଏ ହବ? ଗେହ୍ଲାରେ ବଢ଼ୁଛି। ମୁଁ କଲେକ୍ଟର ହେବି, ଦୋକାନକୁ ଯିବି, ମସଲା ବିଜନେସ୍ କରିବ, ଖାଉଛି, ପିଉଛି, କଲେକ୍ଟର ପାଠ ହବ, ମଧ୍ୟ ପଢ଼ିଲାଣି। ମାମା ଗୋଡ଼ ହାତ ଆଉ ମୋଡ଼ିଦେବ, ମାମା ପାଇଁ କାମ 6 ମାସରେ କରିଦେବ। ତାର ସ୍କୁଲରେ ନାମ ଲେଖା କେତେ ହେବ। ଭଲ ପାଏ। ବର୍ତ୍ତମାନ ମୋ ଝିଅ ପଢ଼ିବେ, ଆପଣମାନଙ୍କୁ ଦେଖେଇବି।